ତ welcome to free education ସାଙ୍ଗମାନେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ ଆମେ କାହା ବିଷୟରେ ଆଜି ଆଲୋଚନା କରିବା। ତ ଆମେ ଆଜି ଗୋଟିଏ ବିଷୟବସ୍ତୁ ଗପ ଆକାରରେ ପଢ଼ିବା। କହିବାକୁ ଗଲେ ଏଇଟା ଗପ। ତ ଦେଖନ୍ତୁ ସାଙ୍ଗମାନେ, ଗଙ୍ଗା ନଦୀ ନୁହେଁ କି, ଆମେ ଜାଣିଛୁ କି ଏଇ ଗଙ୍ଗା ନଦୀରେ ଗାଧିଲେ ସବୁ ପାପ କୁଆଡ଼େ ଧୋଇଯାଏ, ନୁହେଁ କି? ଏଇ ଗଙ୍ଗା ନଦୀରେ ଜ୍ୟେଷ୍ଠ ମାସରେ କ'ଣ ଗୋଟେ ପର୍ବ ହୁଏ। ତ ସେଇ ପର୍ବରେ ଗୋଟେ ଫ୍ୟାମିଲି ଆସିଥିଲା, ନୁହେଁ କି, ଯେଉଁଥିରେ ଥିଲେ ତାଙ୍କ ମାନେ ଜେଜେ, ମାନେ ତାଙ୍କ ଜେଠା ଥିଲେ, ମାନେ ଯେଉଁ ବାପାଙ୍କ ବଡ଼ ଭାଇ ଥିଲେ ଏବଂ ବାପା ଥିଲେ ଏବଂ ସେ ଛୋଟ ଝିଅଟି ଥିଲା। ତାଙ୍କ ସହିତ ତାଙ୍କର ଯେଉଁ ସୈନ୍ୟବାହିନୀ ଥିଲେ। ଆମେ ତ ଜାଣିଛେ କି ଯେଉଁ ଗଙ୍ଗା ନଦୀରେ ଯେକୌଣସି ପର୍ବରେ ଅଧିକରୁ ଅଧିକ ଭିଡ଼ ହୁଏ। ତ ନରନାରୀମାନଙ୍କର ଅସଂଖ୍ୟ ଭିଡ଼ ହେଇଥିଲା, ତ ଅସଂଖ୍ୟ ଭିଡ଼ ହେଇଥିଲା। କିପରି ଭିଡ଼ିଓ ମାନେ ଭିଡ଼ ଦେଖିପାରୁଥିବେ ଆପଣମାନେ। ତାପରେ କ'ଣ ହେଇଛି ନା ସାଙ୍ଗମାନେ, ସେଇ ସମୟରେ କିଛି ଲୋକ ଗାଧୁଥିଲେ। ସେଇ ସମୟରେ ଗୋଟେ ଶବ୍ଦ ଶୁଭିଲା, ନୁହେଁ କି? ଦେଖିପାରୁଥିବେ କିଛି ଲୋକ ଗାଧୁଛନ୍ତି। ତ ସେଇ ସମୟରେ କିଛି ଲୋକ ଗାଧୁଥିଲେ। ସେଇ ସମୟରେ ଗୋଟେ ଶବ୍ଦ ଶୁଭିଲା, କୁମ୍ଭୀର କୁମ୍ଭୀର କୁମ୍ଭୀର, ନୁହେଁ କି? ତ ସମସ୍ତେ କ'ଣ କଲେ ନା ଆସିବାକୁ ଲାଗିଲେ। କୁମ୍ଭୀର ଯେହେତୁ ମାନେ ଶୁଣିଲେ କୁମ୍ଭୀର ପାଣିରେ ଅଛି, ନଦୀରେ ଅଛି, ତ ସମସ୍ତେ ଉପରକୁ ଆସି ଲାଗିଲେ। କିନ୍ତୁ ଗୋଟେ ପିଲା ମାନେ ସବୁ ପହଁରି ଆସିଲେ, ସିଏ ହେଲା ଜଲ୍ଦିରେ ହଡ଼ବଡ଼ି ଗଲା, ଯାହାଫଳରେ ଆଉ ସିଏ ମାନେ ତା'ର ହାତ ଗୋଡ଼ କାମ କଲାନି। ତ ସେ କ'ଣ କଲା ନା ପାଣିରେ ବୁଡ଼ିବାକୁ ଲାଗିଲା। ଏଠି ହେଲା ସେ ମାନେ ବହୁତ ଜଣ ପୋଲିସ ଥିଲେ, ଦେଖୁଛନ୍ତି ସେ କାମକୁ। ତାପରେ ସେଠାରେ ଥିଲେ ମାନେ ଆମର ଯେଉଁ ସୁରକ୍ଷା କର୍ମୀ, ଫାୟାର ବ୍ରିଗେଡ଼, ସେମାନେ ବି ଦେଖୁଛନ୍ତି। ବଡ଼ ବଡ଼ ବୀର ଯବାନ ବି ଥିଲେ, ସେମାନେ ବି ଦେଖୁଛନ୍ତି। କିନ୍ତୁ ନୌକାରେ ବସିଥିଲା ଗୋଟେ କୁନି ଝିଅ, ଯିଏକି ଠପ୍ କିନା ପାଣିକୁ ଡେଇଁ ପଡ଼ିଲା। ଲୋକମାନେ କହିଲେ, ଆରେ ଇଏ ପାଗଳ ନା କ'ଣ, ପାଣିକି ଡେଇଁ ପଡ଼ିଲା, ନୁହେଁ କି? ତ ସେ ପହଁରି ପହଁରି ଗଲା ସେ ପିଲା ପାଖକୁ। ପିଲାଟି ତାକୁ ଦେଖିଲା ପରେ ତା ମନରେ ଦମ୍ଭ ଆସିଲା ଏବଂ ଦୁହିଁ ଜଣ ଯାକ ପହଁରି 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 ଆଡ଼ିକୁ ଆସିଲେ। ତାପରେ ତା ବାପା ହେଲା ପାଣିରୁ ଉଠେଇ, ମାନେ ସେ ଝିଅର ବାପା ପାଣିରୁ ସେ ଦୁଇ ଜଣକୁ ଉଠି ଆଣିଲେ, ନୁହେଁ କି? ତ ସାଙ୍ଗରେ ଲୋକମାନେ କହିଲେ କି ବଡ଼ ହେଲେ ଏ ଝିଅ ଆହୁରି ଦୁଃସାହସିକ କାମ କରିବ, ନୁହେଁ କି? ତ ସେଇ କଥା ସତ ହେଲା। ସେ ବଡ଼ ହୋଇ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ହେଲା, ନୁହେଁ କି? କ'ଣ ହେଲେ ନା ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ହେଲେ। ତ ଆପଣମାନେ ଜାଣିଛନ୍ତି ଝାନ୍ସୀର ଲକ୍ଷ୍ମୀବାଇ ଆମ ଦେଶ ପାଇଁ କ'ଣ କ'ଣ କରିଛନ୍ତି। ତ ଏଇ ଛୋଟିଆ ଗପଟି ଯଦି ଭଲ ଲାଗିଥାଏ, 2-3 ମିନିଟ୍ର ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର, ଆଉ ଏଇ ଜୀବନୀକୁ ସମସ୍ତଙ୍କ ପାଖକୁ ପଠାଅ, ଯାହାଫଳରେ ସମସ୍ତେ ଏହା ବିଷୟରେ ଜାଣିପାରିବେ। ରହୁଛି, ଜୟ ଜଗନ୍ନାଥ।